ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର, ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ନିଯୁକ୍ତି ବାହାରିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଫିସିଆଲ ୱେବସାଇଟ୍ ଲେଖାହେଇଛି www.southindianbank.com। ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ କ୍ଲର୍କ ପାଇଁ ନିଯୁକ୍ତି ବାହାରିଛି। ଆପଣମାନେ 19/6/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 30/6/2019। 30/6/2019 ଭିତରେ ଆପଣମାନେ ଆପ୍ଲାଏ କରିଦେବେ। ଫ୍ରେଣ୍ଡସ୍, ଏକ୍ଜାମ୍ ହେବ 26/7/2019ରେ, ପରୀକ୍ଷା ହେବ। ଦୁଇଟି ଜୋନ୍ ପାଇଁ ଭେକେନ୍ସି ବାହାରିଛି। ନର୍ଥ ଜୋନ୍ ପାଇଁ 75ଟି ପୋଷ୍ଟ ଭେକେନ୍ସି ବାହାରିଛି, ସାଉଥ୍ ଜୋନ୍ ପାଇଁ 310 ପୋଷ୍ଟ ଭେକେନ୍ସି ବାହାରିଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ଗ୍ରାଜୁଏସନ୍ରେ 60% ମାର୍କ ଆସିଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଜ୍ 26 ବର୍ଷ ହୋଇଥିବ ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଜ୍ ରିଲାକ୍ସ ମଧ୍ୟ ରହିଛି। ମୁଁ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ ଦେଇଦେବି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 11,765ରୁ 31,540 ପର୍ଯ୍ୟନ୍ତ। ମୋଡ୍ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ଆଣ୍ଡ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ସନ୍ ହେବେ। ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 600 ଟଙ୍କା, ସେମିତି SC/ST କ୍ୟାଟେଗୋରୀ ମାନଙ୍କ ପାଇଁ 150 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ରୁପେ, ଭିସା, ମାଷ୍ଟରକାର୍ଡ଼, ମେଷ୍ଟ୍ରୋ କ୍ରେଡ଼ିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ, IMPS, କ୍ୟାସ୍ କାର୍ଡ଼, ମୋବାଇଲ୍ ୱାଲେଟ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ। ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ଆଣ୍ଡ କଟକରେ ଏକ୍ଜାମ୍ ହେବ। ଓଡ଼ିଶା ପିଲାମାନେ ଭୁବନେଶ୍ୱର ଓ କଟକରେ ପରୀକ୍ଷା ଦେବେ। ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ରୁ 40ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍ରୁ 40ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଇଂଲିଶ ଲାଙ୍ଗୁଏଜ୍ରୁ 40ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଡାଟା ଆନାଲିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ରୁ 40ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଫ୍ରେଣ୍ଡସ୍ 160ଟି କ୍ୱେଶ୍ଚିନ୍ ଆସିବ, 200 ମାର୍କ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କିଛି ଡାଉଟ୍ ରହେ ତାହେଲେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।